नमस्कार दर्शक बंधु मु विकास हम YouTube चैनल शास्त्र दर्शन रो स्वप्न रहस्य रे एक नूतन अध्याय रे म अपन स्वागत जणौ छी। सोइथिबा अवस्था रे आमे अनेक स्वप्न देखि थाउ, सेहि समय रे इमिति लागे जेमिति कि वास्तव जीवन रे ता सब सत्य रे घटि जाय छी, किंतु जेबे निद भांगे सेहि बोले किछि भी होइ न थाए। किंतु देखिथिबा स्वप्न रो अर्थ कोन, ताहा की फल दब से विषय रे जानिबार जिज्ञासा मन रे रहिथाय। स्वप्न शास्त्र रे प्रत्येक स्वप्न रो विश्लेषण करे जाय छी। स्वप्न भल हेउ किंबा खराब, अधिकांश मनुष्य एहार ठीक भावे विश्लेषण नकरी एहार अणदेखा करिथांदि। किंतु जानिले आश्चर्य हेबे आपण देखिथिबा स्वप्नर अनेक थर भविष्यतर सूचना मध्ये देइथाय। पूर्वर आमे अनेक स्वप्न विषय आपणकु जणाइथिलु, आजि आमे किछि शुभ ओ अशुभ स्वप्न ओ तार प्रभाव विषय आलोचना करिबा। दर्शक बंधु भिडियोटि आरंभ करिबा आगरु दयाकरी आम चैनलकु सब्सक्राइब करन्तु ओ पाखरे थिबा बेल आइकनकु क्लिक करन्तु, जहाद्वारा आम जेकोसी नुआ भिडियो अपलोड कले आपण भिडियो को मिस नक देखिपारे। तेज आज डेरी करानी आसतु आरंभ करवा स्वप्न रहस्यर ए नूतन भिडियोटी। ସ୍ୱପ୍ନରେ ବିଜୁଳି ବତୀ ଦେଖାଯାଉଥିଲେ ସେ ଲୋକର ଭବିଷ୍ୟତ ଉଜ୍ଜଳମୟ ହୋଇଥାଏ ଏବଂ ଭବିଷ୍ୟତ ଜୀବନ ସୁଖମୟ ହୋଇଥାଏ। ଆମ୍ବ ଗଛରେ ଚଢ଼ୁଥିବାର କିମ୍ବା ଆମ୍ବ ଗଛରେ ଫଳ ଥିବାର ସ୍ୱପ୍ନ ଦେଖିଲେ ବ୍ୟକ୍ତିର ଆତ୍ମୀୟମାନଙ୍କ ଦ୍ୱାରା ଭାଗ୍ୟ ଗଠନ ହେବାର ସମ୍ଭାବନା ରହିଥାଏ। ଆଖୁରସ ପାନ କରୁଥିବାର ଦେଖିଲେ ସେ ବ୍ୟକ୍ତି ସ୍ୱାସ୍ଥ୍ୟବାନ ହୋଇଥାଏ। କୌଣସି ଦେବାଦେବୀଙ୍କୁ ଆରାଧନା କରୁଥିବା ସ୍ୱପ୍ନ ଦେଖିଲେ ସେ ଲୋକର ସୌଭାଗ୍ୟ ବୃଦ୍ଧି ହେବା ସହ ପଦମର୍ଯ୍ୟାଦା ବଢ଼ିଥାଏ। ଆକାଶମାର୍ଗରେ ଉଡ଼ାଜାହାଜରେ ଯାଉଥିବାର ସ୍ୱପ୍ନ ଦେଖିଲେ ସେ ଲୋକର ଭାଗ୍ୟ ଶୀଘ୍ର ପରିବର୍ତ୍ତନ ହୁଏ ଓ ଯାତ୍ରା ଯୋଗ ମଧ୍ୟ ସୃଷ୍ଟି ହୋଇଥାଏ ଏବଂ ଅର୍ଥ ଲାଭର ଯୋଗ ମଧ୍ୟ ହୋଇଥାଏ। ଔଷଧ ପାନ କରୁଥିବାର ସ୍ୱପ୍ନରେ ଦେଖିଲେ ସେ ବ୍ୟକ୍ତିର ରୋଗ ଓ ମାନସିକ ଦୁଶ୍ଚିନ୍ତା ନାଶ ହୋଇଥାଏ ଓ ଶରୀର ସୌନ୍ଦର୍ଯ୍ୟ ବୃଦ୍ଧି ପାଏ। ମିଠା ଖାଇବା ସ୍ୱପ୍ନ ଦେଖିଲେ ତାହାକୁ ବେମାର ହେବାର ପ୍ରତୀକ ବୋଲି ଗ୍ରହଣ କରାଯାଏ। ବନ୍ଧୁବାନ୍ଧବ କିମ୍ବା ସମ୍ପର୍କୀୟକୁ ସ୍ୱପ୍ନରେ ଦେଖିଲେ ସେମାନଙ୍କ ସହ ସମ୍ବନ୍ଧ ଖରାପ ହେବାର ମଧ୍ୟ ସୂଚନା ରହିଥାଏ। ସମୁଦ୍ର ଦେଇ ବିଦେଶ ଯାତ୍ରାର ସ୍ୱପ୍ନ ଦେଖିଲେ ଏହା ଭାଗ୍ୟୋଦୟର ସୂଚନା ଦେଇଥାଏ। ବହି ପଢ଼ୁଥିବାର ସ୍ୱପ୍ନ ଦେଖିଲେ ଆପଣ କୌଣସି ଗୁପ୍ତ ତଥ୍ୟ ବିଷୟରେ ସୂଚନା ପାଇବାର ସମ୍ଭାବନା ରହିଛି। ସ୍ୱପ୍ନରେ ବିଛଣା ଦେଖିଲେ ତାହା ସ୍ଥାନ ପରିବର୍ତ୍ତନର ସୂଚନା ଦେଇଥାଏ। ସ୍ୱପ୍ନରେ ସିଡ଼ି ଦେଖିଲେ ତାହା ସଫଳତା ଆଡ଼କୁ ଜୀବନର ସଫଳତା ଆଡ଼କୁ ଦର୍ଶାଇଥାଏ। ପଇସା କିମ୍ବା ସୁନା ସ୍ୱପ୍ନ ଦେଖିଲେ ଏହା ଅଶୁଭତାର ଆଗୁଆ ସୂଚନା ବୋଲି ଧରାଯାଏ। ସ୍ୱପ୍ନରେ କୌଣସି ଦ୍ରବ୍ୟର ଆଦାନ ପ୍ରଦାନ କରିବାର ଦେଖିଲେ ସ୍ଥାନାନ୍ତର ବା ବଦଳି ହେବାର ଆଗୁଆ ସୂଚନା ମିଳିଥାଏ। ଆୟୁର୍ବେଦ କିମ୍ବା ଚେରମୂଳି ଭକ୍ଷଣ କରୁଥିବାର ସ୍ୱପ୍ନ ଦେଖିବା ଅତ୍ୟନ୍ତ ଶୁଭ। ଏହି ସ୍ୱପ୍ନ ଦେଖିବା ଦ୍ୱାରା ଶରୀରରୁ କ୍ଲେଶ ଦୂର ହେବ ଏବଂ ମନ ଶାନ୍ତି ରହିବ। ସ୍ୱପ୍ନରେ ନୂତନ ବସ୍ତ୍ର ପରିଧାନ କରୁଥିବାର ଦେଖିବା ଅଶୁଭ ହୋଇଥାଏ। କୌଣସି ଆତ୍ମୀୟ ସ୍ୱଜନଙ୍କର ମୃତ୍ୟୁ ଖବର ମିଳିବାର ସମ୍ଭାବନା ରହିଥାଏ। ଆର୍ତ୍ତନାଦର ସ୍ୱପ୍ନ ବିପଜ୍ଜନକ ହୋଇଥାଏ। ଏହାଦ୍ୱାରା ଧନ ଚୋରଙ୍କ ଦ୍ୱାରା ଅପହରଣ ହେବାର ଆଗୁଆ ସୂଚନା ମିଳିଥାଏ। ଆକାଶରୁ ଜଳବିନ୍ଦୁ ବର୍ଷିବା ସ୍ୱପ୍ନ ଦେଖିଲେ ଘରେ ଅଭାବ ମାଡ଼ିଆସେ, ଆର୍ଥିକ ହାନି ମଧ୍ୟ ହୋଇଥାଏ। ଆମିଷ ଭୋଜନର ସ୍ୱପ୍ନ ଅଶୁଭ ହୋଇଥାଏ, ରୋଗରେ ପଡ଼ିବାର ସମ୍ଭାବନା ରହିଥାଏ। ତେଣୁ ନିହାତି ଭାବେ ସତର୍କ ରହିବା ଉଚିତ। ଯଦି ସ୍ୱପ୍ନରେ ଆତତାୟୀ ଆକ୍ରମଣ କରୁଥିବାର ଦେଖନ୍ତି ତାହେଲେ ଏହା ଡକାୟତଙ୍କ ଆକ୍ରମଣର ସୂଚନା ଦେଇଥାଏ। ଶରୀରରେ ଆଘାତ ପାଇବାର ସ୍ୱପ୍ନ ବିପଦମୟ ହୋଇଥାଏ, କିନ୍ତୁ ନିଜକୁ ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥାରେ ସ୍ୱପ୍ନ ଦେଖିବା ଅତ୍ୟନ୍ତ ଶୁଭଦାୟକ ହୋଇଥାଏ। ଅସ୍ତ୍ରଘାତ ଦ୍ୱାରା ରକ୍ତ ବାହାରିବା ସ୍ୱପ୍ନରେ ସୁବର୍ଣ୍ଣ ଲାଭର ସୂଚନା ମିଳିଥାଏ। ବୃକ୍ଷରେ ଚଢ଼ିବା ସ୍ୱପ୍ନ ଦେଖିଲେ ବ୍ୟକ୍ତିକୁ ଅପାର ଯଶ ଓ ସମ୍ମାନ ମିଳେ, ବ୍ୟକ୍ତି ସମାଜରେ ପ୍ରତିଷ୍ଠା ଲାଭ କରିଥାଏ। କାହାକୁ ଆଦେଶ ଦେଉଥିବାର ସ୍ୱପ୍ନ ଦେଖିଲେ ସେ ବ୍ୟକ୍ତି ଋଣମୁକ୍ତ ହୋଇଥାଏ ଏବଂ ଦ୍ୱନ୍ଦ୍ୱକର୍ମ ସମାଧାନର ପନ୍ଥା ମିଳିଥାଏ। ଗୃହ କିମ୍ବା ଅଟ୍ଟାଳିକା କାମ ଆରମ୍ଭ କରୁଥିବାର ସ୍ୱପ୍ନ ଦେଖିଲେ ନିକଟରେ ନୂତନ ଗୃହ ଆରମ୍ଭ କରିବାର ସୂଚନା ମିଳିଥାଏ। ଅଝାଡ଼ା ଝାଡ଼ା ଜଙ୍ଗଲକୁ ସ୍ୱପ୍ନରେ ଦେଖିଲେ ଏହା ଆପଣଙ୍କୁ ଜଞ୍ଜାଳ ଆଡ଼କୁ ଟାଣି ନେଇଥାଏ। ଆକାଶରେ ତାରାପୁଞ୍ଜ ଦେଖିଲେ ଶୁଭ ହୋଇଥାଏ, କିନ୍ତୁ ଆକାଶରେ କଳାମେଘ ଘଡ଼ଘଡ଼ି ଅନ୍ଧକାର ରାତ୍ରି ସ୍ୱପ୍ନ ଦେଖିଲେ ପ୍ରାଣୀର ଭବିଷ୍ୟତ ବିପଦମୟ ଓ ଶତ୍ରୁ ଦ୍ୱାରା କ୍ଷତି ଘଟିବାର ଆଗୁଆ ସୂଚନା ମିଳିଥାଏ। ଆତ୍ମଗୋପନ କରିଥିବା ବ୍ୟକ୍ତିକୁ ସ୍ୱପ୍ନରେ ଦେଖିଲେ ନିଜେ ସ୍ୱପ୍ନ ଦେଖିଥିବା ବ୍ୟକ୍ତି ବିପଦରେ ପଡ଼ିବାର ସମ୍ଭାବନା ରହିଥାଏ। ଆବର୍ଜନା ଅଳିଆଗଦା ସ୍ୱପ୍ନ ଦେଖିଲେ ନିଜେ ହଇରାଣରେ ପଡ଼ିବାର ସୂଚନା ମିଳିଥାଏ। ଆଧିପତ୍ୟ ବିସ୍ତାର କରୁଥିବା ବ୍ୟକ୍ତିକୁ ସ୍ୱପ୍ନରେ ଦେଖିଲେ ନିଜେ କୌଣସି ଜଟିଳ ସମସ୍ୟାରେ ପଡ଼ିବା ସହ ଶତ୍ରୁଭୟ ବୃଦ୍ଧି ହେବାର ସମ୍ଭାବନା ରହିଥାଏ।
ଭୂମିକମ୍ପ ହେଉଥିବାର ସ୍ୱପ୍ନ ଦେଖିଲେ କିମ୍ବା ହଣାକଟା ବନ୍ୟା ଓ ବାତ୍ୟା ଇତ୍ୟାଦିର ସ୍ୱପ୍ନ ଦେଖିଲେ ନିଜ ଉପରକୁ କୌଣସି ନା କୌଣସି ବଡ଼ ବିପଦ ଆସିବାର ସମ୍ଭାବନା ରହିଥାଏ। ସେଥିପାଇଁ ସତର୍କ ରହିବା ନିହାତି ଜରୁରୀ। କୌଣସି ଉଜ୍ଜଳମୟ ପୁରୁଷ କିମ୍ବା ସାଧୁ ସନ୍ନ୍ୟାସୀଙ୍କର ଆଶୀର୍ବାଦ ପାଇବା ଦେଖିଲେ ଅତି ଶୁଭ ହୋଇଥାଏ। ଧନ ଜନ ମାନ ସମ୍ମାନ ବୃଦ୍ଧି ହୋଇଥାଏ। ଅର୍ଦ୍ଧ ଚନ୍ଦ୍ର ଦର୍ଶନ ସ୍ୱପ୍ନ ଦେଖିଲେ ସୁଖ ଶାନ୍ତି ମିଳିଥାଏ, ଶରୀର ସୁସ୍ଥ ରହିଥାଏ। ସ୍ୱପ୍ନରେ ଅଗଣ ଝାଡ଼ ଦେଉଥିବାର ଦେଖିଲେ ଲକ୍ଷ୍ମୀ ବୃଦ୍ଧି ହୋଇଥାଏ। ଅମୃତଭଣ୍ଡା ସ୍ୱପ୍ନ ଦେଖିଲେ ସୁସ୍ୱାଦୁ ଖାଦ୍ୟ ମିଳିଥାଏ। ଅଭିମାନ ବ୍ୟକ୍ତିକୁ ସ୍ୱପ୍ନରେ ଦେଖିଲେ ନିଜର ମାନସିକ ବିକୃତି ଘଟିଥାଏ। ସ୍ୱପ୍ନରେ ଅକ୍ଷୟ ଦର୍ଶନ କଲେ ବହୁ ଶୁଭଫଳ ପ୍ରାପ୍ତି ହୁଏ। ଅଣ୍ଡିରେ ବିଲୁଆକୁ ସ୍ୱପ୍ନ ଦେଖିଲେ କିମ୍ବା ତାର ରାବ ଶୁଣିଲେ ମୃତ୍ୟୁ ପୂର୍ବର ସୂଚନା ମିଳିଥାଏ। ସ୍ୱପ୍ନରେ ଅଭିନୟ ଗୀତ ନାଚ କରୁଥିବାର ଦେଖିଲେ ନିଜ ଭାଗ୍ୟ ପରିବର୍ତ୍ତନ ହୋଇଥାଏ। ରାଜଦ୍ୱାରେ ସମ୍ମାନ ମିଳିଥାଏ। ଆଙ୍ଗୁଳିରେ ସୁବର୍ଣ୍ଣ ମୁଦ୍ରିକା ଧାରଣ କରୁଥିବାର ସ୍ୱପ୍ନ ଅଶୁଭ ହୋଇଥାଏ। ଏହାଦ୍ୱାରା ଶରୀର ପୀଡ଼ା ହୁଏ। ଏହାଛଡ଼ା ରୂପା ବା ତମ୍ବା ମୁଦ୍ରିକା ସ୍ୱପ୍ନ ଦେଖିଲେ ପ୍ରେମ ଶକ୍ତି ବୃଦ୍ଧି ପାଏ। ଲୌହ ମୁଦ୍ରିକା ସ୍ୱପ୍ନରେ ଦେଖିଲେ ପ୍ରେମରେ ଅପମାନ ମିଳିଥାଏ। ଅଣ୍ଡା ସ୍ୱପ୍ନ ଦେଖିଲେ ଶରୀରରେ ଶକ୍ତି ବଢ଼େ, ଶରୀର ସତେଜ ରହେ। ଅଫିମ ଖାଇବା ସ୍ୱପ୍ନ ଦେଖିଲେ ବିଭିନ୍ନ କାର୍ଯ୍ୟରେ ବାଧାବିଘ୍ନ ଘଟିଥାଏ। ଅନଳରେ ଘୃତ ଦେବା ସ୍ୱପ୍ନ ଶୁଭ ସୂଚକ ଅଟେ। ଧର୍ମ ଦିଗରେ ମନ ଲାଗି ରହିଥାଏ। ଅଦା ଖୋଳା ହେଉଥିବାର ସ୍ୱପ୍ନ ଦେଖିଲେ କିମ୍ବା ଅଦା ଖାଇବା ସ୍ୱପ୍ନ ଦେଖିବା ଶୁଭଦାୟକ ହୋଇଥାଏ। ଅଶୁଦ୍ଧ ସ୍ଥାନରେ କୌଣସି ବ୍ୟକ୍ତି ଶୟନ କରୁଥିବା ସ୍ୱପ୍ନ ଦେଖିଲେ ଦେହକୁ ପୀଡ଼ା ଓ କଷ୍ଟ ଲାଗିବା ସହ ନିନ୍ଦାର ପାତ୍ର ହେବାକୁ ପଡ଼ିଥାଏ। ମନେ ରଖନ୍ତୁ, ସ୍ୱପ୍ନ ଭଲ ହେଉ କିମ୍ବା ଖରାପ, ସେଜରୁ ଉଠିବା ପରେ ପ୍ରଥମେ ନିଜ ଇଷ୍ଟଦେବଙ୍କ ସମ୍ମୁଖରେ ସ୍ୱପ୍ନ ବିଷୟରେ ସମ୍ପୂର୍ଣ୍ଣ ବର୍ଣ୍ଣନା କରନ୍ତୁ। ଏହାଦ୍ୱାରା ଯଦି କୌଣସି ଶୁଭ ସ୍ୱପ୍ନ ଦେଖିଥାନ୍ତି ତାହା ଶୀଘ୍ର ସାକାର ହୋଇଥାଏ। ଖରାପ ସ୍ୱପ୍ନ ଦେଖିଥିଲେ ତାହାର ଖରାପ ପ୍ରଭାବ ମଧ୍ୟ ନାଶ ହୋଇଥାଏ। ଉପରୋକ୍ତ କୌଣସି ଶୁଭ ସ୍ୱପ୍ନ ଦେଖିଥିଲେ ଏହାକୁ ପ୍ରଥମେ ନିଜ ଗୁରୁ କିମ୍ବା ଘରର ଇଷ୍ଟଦେବଙ୍କ ଛଡ଼ା ଅନ୍ୟ କାହାରି ଆଗରେ ବି ପ୍ରକାଶ କରନ୍ତୁ। ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓରେ ଆମେ କିଛି ବିବିଧ ସ୍ୱପ୍ନର ରହସ୍ୟ ବିଷୟରେ ଜାଣିଲେ। ଆଗାମୀ ଭିଡ଼ିଓରେ ଆମେ ମୃତ୍ୟୁ ପୂର୍ବର ସ୍ୱପ୍ନ ବିଷୟରେ ଆଲୋଚନା କରିବା। ଅନ୍ୟ ସ୍ୱପ୍ନ ରହସ୍ୟ ଭିଡ଼ିଓଗୁଡ଼ିକ ଦେଖିବାକୁ ଚାହୁଁଥିଲେ ଆପଣମାନେ ଆଇ ବଟନ୍ ଉପରେ କ୍ଲିକ୍ କରି ଭିଡ଼ିଓଗୁଡ଼ିକ ଦେଖିପାରିବେ। ଦର୍ଶକ ବନ୍ଧୁ, ଆଜିର ଏହି ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା ଆମକୁ କମେଣ୍ଟ କରି ନିଶ୍ଚିତ ଭାବରେ ଜଣାଇବେ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ ଓ ସେୟାର କରିବାକୁ ଜମା ବି ଭୁଲିବେ ନାହିଁ। ଏଭଳି ନୂଆ ନୂଆ ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ମଧ୍ୟ ଭୁଲନ୍ତୁ ନାହିଁ। ଜ୍ୟୋତିଷ ଶାସ୍ତ୍ର, ବାସ୍ତୁଶାସ୍ତ୍ର ଓ ଅଙ୍କଶାସ୍ତ୍ର ଦ୍ୱାରା ଆପଣଙ୍କ ଜୀବନରେ ଆସୁଥିବା ପ୍ରତ୍ୟେକ ସମସ୍ୟାର ସମାଧାନ କରିବାକୁ ଚାହୁଁଥିଲେ ଆପଣ ଆମକୁ ଆମ ହ୍ୱାଟ୍ସଆପ୍ ନମ୍ବରରେ ଯୋଗାଯୋଗ କରିପାରିବେ। ଆଜି ପାଇଁ ବିଦାୟ ନେଉଛି, ନମସ୍କାର।